ଅକ୍ଷୟ ତୃତୀୟାରେ ରଥ କାଠ ହେଲା ଅନୁକୂଳ। ଢେଙ୍କାନାଳ ତା 20/4/2026 ସୋମବାର। ଆଜ୍ଞାମାଳ ଆସିବା ପରେ ଗଣେଶ ବଜାର ରଥଗଡ଼ାଠାରେ ରଥଯାତ୍ରା ପାଇଁ ଆଜି ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହୋଇଯାଇଛି। ଢେଙ୍କାନାଳ ସଦର ଢେଙ୍କାନାଳର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରଠାରେ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଢେଙ୍କାନାଳ ସହର ଗଣେଶ ବଜାର ରଥଗଡ଼ାଠାରେ ଥିବା କାଠକୁ ରଥକଳାରେ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ କରାଯାଇଥିଲା। ଆଜ୍ଞାମାଳ ନେବା ପରେ ଏହି ରଥ କାଠ ପାଇଁ ଅନୁକୂଳ କରାଯାଇଥିଲା। ଏହି କାଠ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣ ହେବାର ପୂର୍ବରୁ ବିଧି ରହିଅଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଆଜିର ଦିନରେ ଅର୍ଥାତ୍ ଅକ୍ଷୟ ତୃତୀୟାରେ ଏହି ରଥ କାଠ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଆଜି ଦିନ 11ଟା ସମୟରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ।